ଜନସେବା କେନ୍ଦ୍ର ପାଲଟିଛି ଅର୍ଥ ଶୋଷଣ କେନ୍ଦ୍ର। ଗଜପତି ଜିଲ୍ଲାର ମୋହନା ତହସିଲ ଅଞ୍ଚଳରେ କାର୍ଯ୍ୟ କରୁଥିବା ରଥ ଜନସେବା କେନ୍ଦ୍ର ବିରୋଧରେ ଆସିଛି ଏଭଳି ଅଭିଯୋଗ। ନିରୀହ ଗରିବ ଲୋକଙ୍କ ସରଳତାର ସୁଯୋଗ ନେଇ କିଛି ଜନସେବା କେନ୍ଦ୍ର ସେବା ଯୋଗାଇବା ନାଁରେ ମାତ୍ରାଧିକ ଅର୍ଥ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ମୋହନା ସହରରେ ଅବସ୍ଥିତ ରଥ ଜନସେବା କେନ୍ଦ୍ରର ମାଲିକ ଲୋକଙ୍କୁ ବିଧବା ଭତ୍ତା, ଆଧାର କାର୍ଡ଼ ଭଳି ବିଭିନ୍ନ ଆବଶ୍ୟକୀୟ ସରକାରୀ ନଥିପତ୍ର କରାଇଦେବା କହି ମାତ୍ରାଧିକ ଟଙ୍କା ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ମୋହନା ତହସିଲ କାର୍ଯ୍ୟାଳୟରେ କଂଗ୍ରେସର ଚନ୍ଦ୍ରଗିରି ଜୋନ୍ ସଭାପତି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ଶତାଧିକ ଲୋକେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ମୋହନା ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏବେ ଦେଖନ୍ତୁ, ଆମର ସରକାରଙ୍କ ତରଫରୁ ଆଦିବାସୀ ନାଁରେ ତ ବହୁତ ବିଭିନ୍ନ ପ୍ରକାର ସୁବିଧା ସହଯୋଗ ଦିଆଯାଇଛି, ଆଧାର କାର୍ଡ଼ ପାଇଁ ଏବଂ ଭତ୍ତା ପାଇଁ ମଧ୍ୟ। କିନ୍ତୁ ବର୍ତ୍ତମାନ ଏଇଠି କିଛି ଜାଲାରୀମାନେ ଅଛନ୍ତି, ଯାହାଙ୍କୁ ଜାଲାରୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାଲାରୀମାନେ ଅଛନ୍ତି, ନିଜକୁ ଗୋଟେ ଓକିଲର ପରିଚୟ ଦେଇ ବା ନିଜକୁ ଗୋଟେ ବାହ୍ୟ ପରିଚୟ ଦେଇ ଲୋକଙ୍କ ଠାରୁ ଆଧାର କାର୍ଡ଼ କରାଇଦେବେ ବୋଲି ମୁଣ୍ଡ ପିଛା 250-300 ଟଙ୍କା ନେଇଯାଉଛନ୍ତି, ଆଉ ଭତ୍ତା କରାଇଦେବେ ବୋଲି ମଧ୍ୟ 300-500 ଟଙ୍କା ନେଇଯାଉଛନ୍ତି। ଯେଉଁଟା ଭତ୍ତା କରାଇଦେବାରେ ଆମର ଅଧିକାର ଭିତରେ ନାହିଁ, କୌଣସି ବାହାରେ ଭତ୍ତା କରାଇବା ଅଧିକାର ନାହିଁ। ତା ପାଇଁ ସ୍ୱତନ୍ତ୍ର ଡବ୍ଲ୍ୟୁ ଅଛନ୍ତି, ଅଫିସର ଅଛନ୍ତି, ପିଓ ଅଛନ୍ତି, ଯେଉଁଟାକ ପ୍ରତ୍ୟେକ ଇଏ ପଞ୍ଚାୟତରେ ଗ୍ରାମସେବକ ଅଛନ୍ତି, ଯେଉଁମାନେ ତାଙ୍କ ମାଧ୍ୟମରେ ଆସିବ, ସରପଞ୍ଚ ସେମାନଙ୍କର ସବୁ ରିପୋର୍ଟ ଦେଲା ପରେ ଭତ୍ତା ମିଳେ। କିନ୍ତୁ ଏମାନେ ଭତ୍ତା ମଧ୍ୟ କରାଇଦେବାର ଉଦ୍ଦେଶ୍ୟରେ ଟଙ୍କା ନିରୀହ ଗରିବ ଅଶିକ୍ଷିତ ଆମର ଆଦିବାସୀମାନଙ୍କ ଠାରୁ ନେଇଯାଉଛନ୍ତି, ଯେଉଁମାନଙ୍କୁ କିଛି ଜଣା ନାହିଁ, ଅକ୍ଷର କିଛି ଜଣା ନାହିଁ, ସେମାନଙ୍କୁ ଦସ୍ତଖତ କରିବାର ବି ଜଣା ନାହିଁ। ସେମାନଙ୍କ ଠାରୁ ଭତ୍ତା କରାଇଦେବା ନାଁରେ 300-500, ଆଧାର କାର୍ଡ଼ କରାଇଦେବା ନାଁରେ 200-300 ଟଙ୍କା ନଗଦ ନେଇଯାଉଛନ୍ତି, ଯେଉଁ ଯାକ ଆଦିବାସୀ ଶ୍ରେଣୀ ଉପରେ ବହୁତ ଅନ୍ୟାୟ ହେଉଛି, ଯାହା ଅକ୍ଷମଣୀୟ ଅପରାଧ ବୋଲି ଭାବୁଛି ମୁଁ।